ନମସ୍କାର ବନ୍ଧୁମାନେ, ଆଜି ଆମେ ଜାଣିବା ଏମିତି କିଛି କଥା ଯାହା କେବଳ ଶବ୍ଦ ନୁହେଁ ବରଂ ଜୀବନର ପଥ ଦେଖାଏ। ସେ କଥାଗୁଡ଼ିକ ହେଉଛି ସାଇବାବାଙ୍କ ଶିକ୍ଷା। କୁହାଯାଏ, ମଣିଷ ଜୀବନରେ ଯେତେବେଳେ ଦୁଃଖ, ଚିନ୍ତା ଓ ସମସ୍ୟା ଆସେ ସେତେବେଳେ ଭଲ ଶିକ୍ଷା ଓ ଭଲ ଚିନ୍ତାଧାରା ମଣିଷକୁ ରାସ୍ତା ଦେଖାଏ। ସାଇବାବାଙ୍କର ପ୍ରଥମ କଥାଟି ହେଉଛି ଶ୍ରଦ୍ଧା ଓ ସବରୀ। ଏହାର ଅର୍ଥ ବିଶ୍ୱାସ ଓ ଧୈର୍ଯ୍ୟ। ଆଜିକାଲି ମଣିଷ ଚାହେଁ ସବୁ କାମ ସହଜରେ ଓ ଶୀଘ୍ର ହୋଇଯାଉ, କିନ୍ତୁ ଜୀବନର ପ୍ରତ୍ୟେକ ଭଲ କଥା ପାଇଁ ସମୟ ଲାଗେ। ଗଛ ଲଗାଇଲେ ପରଦିନ ଫଳ ମିଳେ ନାହିଁ, ସେପରି ଜୀବନର ସଫଳତା ପାଇଁ ବିଶ୍ୱାସ ଓ ଧୈର୍ଯ୍ୟ ଦରକାର। ତୃତୀୟ କଥାଟି ହେଉଛି ସବୁଙ୍କୁ ଭଲ ପାଅ, ସବୁଙ୍କ ସେବା କର। ମଣିଷ ଜୀବନର ସବୁଠାରୁ ବଡ଼ ଧର୍ମ ହେଉଛି ମାନବତା। ଯଦି ଆପଣ କାହାକୁ ସାହାଯ୍ୟ କରନ୍ତି, ତା'ର ଫଳ କେବେ ନ କେବେ ଆପଣଙ୍କୁ ନିଶ୍ଚୟ ମିଳିବ। ତୃତୀୟ କଥାଟି ହେଉଛି ଈଶ୍ୱର ଏକ, ପଥ ଅନେକ। ଲୋକମାନେ ଭିନ୍ନ ଭିନ୍ନ ଧର୍ମର ହୋଇପାରନ୍ତି, କିନ୍ତୁ ସମସ୍ତଙ୍କ ଗନ୍ତବ୍ୟ ଏକ। ଆମେ କେବେ କାହାର ଧର୍ମକୁ ଛୋଟ କହିବା ଉଚିତ ନୁହେଁ। ଚତୁର୍ଥ କଥାଟି ହେଉଛି ଦୟା କରିବା ଶିଖ। ଯିଏ ମଣିଷ ଅନ୍ୟଙ୍କ ଦୁଃଖ ବୁଝେ ସେ ସତ୍ୟ ମଣିଷ ଅଟେ। ପଞ୍ଚମ କଥାଟି ହେଉଛି ରାଗ ମଣିଷର ସବୁଠାରୁ ବଡ଼ ଶତ୍ରୁ। ରାଗ ଆସିଲେ ମଣିଷ ଭୁଲ ନିଷ୍ପତ୍ତି ନେଇଥାଏ। ଷଷ୍ଠ କଥାଟି ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ରଖ। କଷ୍ଟ ସମୟରେ ଧୈର୍ଯ୍ୟ ହାରନ୍ତୁ ନାହିଁ। ସପ୍ତମ କଥାଟି ହେଉଛି ଯେପରି କର୍ମ ସେପରି ଫଳ। ଭଲ କାମ କଲେ ଭଲ ଫଳ ମିଳେ। ବନ୍ଧୁମାନେ, ଏ କଥାଗୁଡ଼ିକ କେବଳ ଶୁଣିବା ପାଇଁ ନୁହେଁ, ଜୀବନର ଅନୁସରଣ କରିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଫଲୋ କରନ୍ତୁ। ଓମ୍ ସାଇ ରାମ।